କଥାରେ ଅଛି, ମଣିଷକୁ ସମୟର ସ୍ରୋତ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ପଡ଼ିଥାଏ। କେତେବେଳେ ସମୟର ସ୍ରୋତରେ ଅସହାୟ ମଣିଷ ଭାସିଯାଏ ତ ଆଉ କେତେବେଳେ ଦୃଢ଼ ମନା ହୋଇ ମଣିଷ ସ୍ରୋତକୁ କାଟି ଆଗକୁ ଯାଇଥାଏ। ଯେପରି ରାଜଧାନୀର କେଶବ ମୌସା ବୃଦ୍ଧାବସ୍ଥାରେ ମଧ୍ୟ ଜୀବନ ଯୁଦ୍ଧରେ ସେ ହାର ମାନି ନାହାନ୍ତି। କେଶବ ମୌସାଙ୍କ ପରିବାର କହିଲେ ନାତି ନାତୁଣୀ ଓ ବୋହୂ। କିଛି ବର୍ଷ ପୂର୍ବେ ରୋଜଗାରିଆ ପୁଅ ଆରପାରିକୁ ଚାଲିଯାଇଥିବା ବେଳେ ପରିବାରର ପୁରା ଦାୟିତ୍ୱ ଏବେ କେଶବ ମୌସା ମୁଣ୍ଡାଇଛନ୍ତି। ପରିବା ଦୋକାନଟିଏ କରି ଭିନ୍ନକ୍ଷମ କେଶବ ମୌସା ଏବେ ପରିବାର ଚଳାଉଥିବା ଦେଖିବାକୁ ମିଳିଛି। କିଛି ନଥିଲା, ଖାଲି କେମିତି କ'ଣ ଭାବିଲେ ମୁଣ୍ଡ ଘର ଭଡ଼ା ଥିଲୁ ଯେ ତାଙ୍କ ଘର ଖାଲି କରେ ବୋଲି କହିଲେ, ଯେତେବେଳେ ଇଏ କ'ଣ ଭାବିଦେଲେ ମୁଣ୍ଡକୁ ମୁଣ୍ଡ ବ୍ରେନ୍ ଚୋକ୍ ହେଇଗଲା। ମୋ ଜେଜେ ଏଇଠି ପରିବା ଦୋକାନ କରିଛନ୍ତି, ଆମେ ସ୍କୁଲ କେମିତି ଯିବୁ, ଟ୍ୟୁସନ୍ ଯିବୁ କେମିତି, ସେଇଥିପାଇଁ ଆମେ ଏଇଠି ଦୋକାନ କଲୁ। ସେଇ ଦୋକାନ କଲୁ ସେଇଠୁ ମୁଁ ସେ ଜେଜେଙ୍କ ସହିତ ସକାଳୁ ଆସେ, ତା'ପରେ ସନ୍ଧ୍ୟାବେଳକୁ ବି ଯାଏ। ତମେ କେଉଁ କ୍ଲାସ୍ରେ ପାଠ ପଢୁଛ? ସପ୍ତମ। ଜେଜେ ତମ ପଢ଼ିବା ଖର୍ଚ୍ଚ ଉଠାଉଛନ୍ତି? ତମେ କ'ଣ ହବ ବଡ଼ ହେଇକି? ମୁଁ ବଡ଼ ହେଇକି ଗୋଟେ ଚାକିରି କରିବି। ଯେଉଁ ବୟସରେ ନାତି ନାତୁଣୀଙ୍କ ସହ ସମୟ କାଟିବା କଥା, ସେ ବୟସରେ ଚାରି ପ୍ରାଣୀ କୁଟୁମ୍ବ ଚଳାଉଛନ୍ତି ଭିନ୍ନକ୍ଷମ କେଶବ ମୌସା। ସେ ପୁଣି ଗୋଟିଏ ଗୋଡ଼ରେ, ବୟସ ଏତେ ହେଲାଣି ଯେ ହାତରେ ଦଣ୍ଡିପାଲ ଧରିବାକୁ ସକ୍ଷମ ନୁହନ୍ତି ସେ। ତଥାପି ପରିବାରର ଚିନ୍ତା ତାଙ୍କୁ ଆଜି ବାଧ୍ୟ କରିଛି ପରିବା ବିକି ନୀତି ପରିବାର ମୁହଁରେ ଦାନା ଦେବା ପାଇଁ। ତେବେ ନାତି ନାତୁଣୀଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବାକୁ ଆଶା ରଖିଥିବା ଭିନ୍ନକ୍ଷମ କେଶବ ମୌସା କୁହନ୍ତି, ଆଉ ପୁଅ ମଲା ପରେ ଆଉ ଉପାୟ କିଛି ପାଇଲିନି। ମୁଁ ଆଉ ଯାହାହେଲେ ଦୋକାନରେ କଲେ ରାଣ୍ଡ ବୋଉଟି ନାତିଟି ନାତୁଣୀଟି ଅଛନ୍ତି, ତାହେଲେ ତାଙ୍କେ ହେଲେ ଯାହାହେଲେ ତାଙ୍କୁ କିଛି କରିବି ଏମିତି କରୁଛି ଆଜ୍ଞା। ହଁ, ଆପଣଙ୍କ ଘରେ ଚାରିଜଣ ଲୋକ? ହଁ, ଜାଣିନୁ ଚାରିଜଣ? ହଁ, ମାନେ ଆପଣ ଏକା ରୋଜଗାର କରୁଛନ୍ତି ନା ବୋହୁ? ଆଉ ତାଙ୍କର କିଛି ରୋଜଗାର ନାହିଁ, ଯାହା ଦୁଇଟା ଆଣିକି ଥୋଉଛନ୍ତି ଇଏ କରିକି ଦେଉଛନ୍ତି କଞ୍ଚା ପରିବା ଦୁଇଟା ଆଣିକି, ଆଉ ଆଉ ତାଙ୍କର ଆଉ କ'ଣ କରିବା? ପୁଅ ତ ଗଲା, ଯାହାହେଲେ ନାତି ନାତୁଣୀ ଦୁଇଟା ଟିକେ ପାଠ ପଢ଼ିଥିଲେ, ସେ ସୁ କହିବେ ମୋ ବୁଢ଼ାପା ଥିଲେ ହେଲେ ଏତେ କଷ୍ଟ କରିକି ଆମେ ଟିକେ ପାଠ ପଢ଼ିଛନ୍ତି କହିବେ ଯେ ଏଭଳି ଅସହାୟତାଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯଦି କୌଣସି ଏଇ ରାସ୍ତା କରେ ହଜାର ଥର ଭଙ୍ଗା ହେଉଛି, କାହିଁକିନା ରାସ୍ତାର ସଫାସୁତୁରା କରାଯାଉଛି, ସେଥିପାଇଁ ଯଦି ଭେଣ୍ଡିଜୋନ୍ ଦିଆଯାଆନ୍ତା ଏମାନେ ଉନ୍ନତି କରିପାରନ୍ତେ। ଏଭଳି ବ୍ୟକ୍ତିଙ୍କୁ ସହଯୋଗ କରିବା ହିଁ ସରକାରଙ୍କର ଟିକେ ଆବଶ୍ୟକତା, ଆପଣମାନଙ୍କ ମଧ୍ୟରେ ମଧ୍ୟ ଆମେ ନିବେଦନ କରୁଛୁ। କାରଣ ଭଲ ଲୋକମାନଙ୍କୁ ଦିଆଯାଉଛି ଆଜିକାଲି ଭୁବନେଶ୍ୱରରେ ରାସ୍ତା କରେ ଦିଆଯାଉଛି, ଯେଉଁମାନଙ୍କର ଇଏ ଅଛି, ତେଣୁ ଏଇମାନଙ୍କୁ ଦିଆଗଲେ ଚିର ଉପକୃତ ବୋଲି ଭାବୁଛୁ। ଇଏ ଜଣେ ଅକ୍ଷମ ଅବସ୍ଥା, ଗୋଟିଏ ଗୋଡ଼ ମଧ୍ୟ ତା'ର ନାହିଁ। ଦେଖନ୍ତୁ, ମଉସା ଏଇ ସମୟରେ ଘରେ ନିହାତି ରହିବା କଥା, ଯେହେତୁ ତାଙ୍କର ପୁଅ ଚାଲିଗଲେ କେମିତି ପରିବାର ଚଳିବ? ଗୋଟେ ନାତି, ଗୋଟେ ନାତୁଣୀ, ବୋଉଟି ଯାହା ବି ହେଲେ ବୋଉଟି ଏଟଉଛି, ଘର ଭଡ଼ା ଦେବେ, ତାଙ୍କର ବି ଖାଇବା ପିଇବା ଭଲମନ୍ଦ, ବୁଢ଼ା ସମୟରେ ସେ ଏତେ କଷ୍ଟ କରୁଛନ୍ତି, ବହୁତ ଦୁଃଖ। ତାକୁ ଯଦି କିଛି ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ସାହାଯ୍ୟ କରନ୍ତି ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ। ଦୃଢ଼ ଇଚ୍ଛାଶକ୍ତି ଆଉ ପରିବାର ଚଳାଇବା ଚିନ୍ତା କରେ ଯେକୌଣସି ଅସୁବିଧା ବାଧା ଦେଇପାରେନି, ତାହା ପ୍ରମାଣିତ କରିଛନ୍ତି ଭିନ୍ନକ୍ଷମ କେଶବ ମୌସା। ଯେଉଁ ବୟସରେ ଅନ୍ୟ ଉପରେ ନିର୍ଭର କରି ଚଳିବା କଥା, ସେ ବୟସରେ କେଶବ ମୌସା ଚଳାଉଛନ୍ତି ଚାରି ପ୍ରାଣୀ କୁଟୁମ୍ବ, ନାହିଁ ଗୋଟିଏ ଗୋଡ଼, ସେଥିରେ ରାସ୍ତା କଡ଼ରେ ବସି ବିକ୍ରି କରୁଛନ୍ତି ପରିବା। ଗୋଟିଏ ଲକ୍ଷ୍ୟ, ଗୋଟିଏ ଆଶା, କେମିତି ନାତିନାତୁଣୀ ବଡ଼ ହେବେ, ସେମାନଙ୍କୁ ଉଚ୍ଚ ଶିକ୍ଷିତ କରାଇବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ ନାତିନାତୁଣୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।